মনুয়া মনুয়া আরে কোন জানো না নাই কোন হয়েছে কি দাদারে খবর পড়ে ওরা কি খবর পড়লো কোন আমরা যদি হসলা যদি ওরে বুঝতে আরে এই কি হলো মুন্ড কানে দাদা খরা সকাশে কোন দাদা আর কোন কোন কইলো খরা তো হচ্ছে একে সেটা পুরো পড়তে সবুঠু বড় কথা শুনলে ভোট ভোট কথা কোন শুনিছো সো ও কলিকতা বড় মুনে তুমি আগে না তো নাই কলিকতা বড় সম্পর্ক জানেন যে মুই জানিনি কথা কইলো দিদি আউ দিয়া তু মানে মন না দেখেন হবে সেই আলু বলা আলু কিছু সমস্যা নেই আলু পাইছি তা আলু পাই বড় ଭଲ ବାଲାନ୍ସ ହେଇଗଲା ଗୋଟିଏ ଟ୍ରକରେ ଆଳୁ ଆସୁ ସିଏ ଆମ ଟ୍ରକ ବନ୍ଦ କରିପାରିବୁ ନା ଆମେ ଆମ ଟ୍ରକ ସିଏ ବନ୍ଦ କରିବେନି ତା ଟ୍ରକ ଆମର ବି ବନ୍ଦ ହବ ନାହିଁ ତ ଆଳୁ ପାଇ ଆଉ ସମସ୍ୟା ହେଲାନି ଆଳୁ ପାଇ ପଡିଲା କିନ୍ତୁ ଆଉ କଣ କହିଲୁ ସେମିତି ଆଉ ମୋବାଇଲ ନଥିଲା ସେ କେମିତି ହେଲା କିନ୍ତୁ ସେଇ କଥା ଭାବୁଛି କେମିତି ହେଲା କହିଲୁ ଜାଣି ତ ଏଇ କଥା ଜାଣି ପାରୁନୁ ମୁଁ ପୁରା ଜାଣି ପାରିଲିନି ମୁଣ୍ଡରେ ହାତ ଦଉଛି ମୁଁ ଜାଣିଛୁ ତ ମୁଣ୍ଡରେ କିଛି ନାହିଁ ଯେତେବେଳେ ଡାକିବୁ ସବୁବେଳେ କାର୍ଯ୍ୟ ବ୍ୟସ୍ତ ଏଇ କଥା ଜାଣିବୁ କେତେବେଳେ ସଦରା କହିଲୁ କେମିତି ଦିଦି ଆଉ କହିଲେ ମତେ ଟିକେ ବୁଝେଇଲୁ 33 କୋଟି ଟଙ୍କା ଯେମିତି ସବୁଠୁ ବଡ କିଏ ହବ ଜଗନ୍ନାଥ ଜୀବନ ସବୁଠୁ ବଡ ଧାନ କିଏ ଜଗନ୍ନାଥ କିଏ କହିଲା କଲିକତାରେ ଧାନ କରିବୁ କଲିକତାରେ ଧାମ କରିବା ଆମ ପୁରୀରେ ଯାଉ କଲିକତାରେ ଧାମ କରିବା ଦୀଘାରେ ଦୀଘାରେ କରିବା ଆମ ଖୋଲା ନା କରିଥିବା ଗୋଡ଼ ମାଟିଥିବା ତ ସେଇପାଇଁ ସେଗୁଡା ଜଗନ୍ନାଥ ସୁବିଧାରେ ନାହିଁ ସେଇଆ ହେଇଛି ଆଉ ସେ ଫ୍ଲପ୍ ହେଲା ହଁ ସେ ଫ୍ଲପ୍ ହେଲା ତାର ଗୋଟେ ଗ୍ୟାରେଣ୍ଟି ତା ଉପରେ କହିଲେ କି ଆଚ୍ଛା ଗୋଟେ କଥା କହିଲୁ ସେପଟେ ଦିଦି ଆଉ ଏପଟେ ନବୀନ ନାଇଁ ନାମଲା ସେଇ କଥା ସେଇ ପଏଣ୍ଟ ଗୋଟିଏ ପଏଣ୍ଟ ସେଇ ଜଗନ୍ନାଥଙ୍କ ପାଇଁ ନବୀନ ଆଉଟ ଦିଦି ପାଇଁ ଆଉଟ ଜଗନ୍ନାଥଙ୍କୁ କଣ କଲା କହିଲୁ ନବୀନ କଣ କଲା ଇଲେକ୍ସନ ସମୟରେ 400 বুলি কোন জগন্নাথ কোন বুঝলে সে কোন অবস্থায় কাহিনী ଅଛି ଜଗନ୍ନାଥ ବଳଭଦ୍ର ସିଂହ ସେତେବେଳେ କଣ ହେଇଥିଲା ଯୋଉ କାহিনী ପୁରୁଣା ଜଗନ୍ନାଥ ବି କଲେ ତାଙ୍କର ତ ମନ୍ଦିର ପତ୍ର ସବୁ ପ୍ରତିଷ୍ଠା ହେଲା ସପନ କୋଉଠି ସପନ ଭୋଗ ଖାଇଲେ ଚାପ ଖାଇ ପୁରୀରେ ଜଗନ୍ନାଥ ବସନ୍ତି ତମେ ତାକୁ ମନ୍ଦିର ଭଳିଆ ଗୋଟେ ବେପାର କଲ ତୁ ମନୁଆ ଓହୋ ତୁ କହୁଛୁ ସେଇ ଯୋଗୁ ନବୀନ ଖାଲି ବସିକି ବାବା ଜଣେ ଭାଇ ମଝିରେ ତଥାପି ଯୋଉଦିନ ଗଲେ ପୁରୀ ଦେଖୁନୁ ହଁ ଗୋଲଗୁଣ୍ଡା ଆଉ ତୁଳସୀରେ ଚଢିଲେ আমি আর কইয়ে না সেইদিন কাজ জমি করলো কাজ জমি করলো সেই জগন্নাথ হবে এই ସବୁ ତ ସେଇ জগন্নাথ আমার হিন্দু সনাতন ধর্ম জগন্নাথ বাবা আর দেই না তাଙ୍କୁ কেবে কেହି ଏଠି ଯାଇପାରିବେ ନାହିଁ ଯୋଉଦିନ ତାଙ୍କୁ କ୍ରସ୍ କରିବ ଅବସ୍ଥା ଜୟ ଜଗନ୍ନାଥ